ମୁଁ ଯେତେବେଳେ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ଇଣ୍ଡଷ୍ଟ୍ରିରେ ମୋର ମେଣ୍ଟର ଥିଲେ, ମୋର ଫିଟନେସ୍ର ମେଣ୍ଟର ଥିଲେ, ମୋତେ ରିଦିମ୍ ଶିଖେଇଥିଲେ, ମୋତେ ଡ୍ୟାନ୍ସ ଶିଖେଇଥିଲେ, ମୋତେ ଗ୍ରୁମ୍ କରିଥିଲେ ଗିରିଶ ସାର୍, ଆଉ ଆଜି ତାଙ୍କର ଫିଲ୍ମ ରିଲିଜ୍ ହେଉଛି। ସୋ ମୁଁ ବହୁତ ଏକ୍ସାଇଟେଡ୍, ବହୁତ ସାରା ବେଷ୍ଟ ୱିଶେସ୍ ଦେବି। ଆଣ୍ଡ ଆଜି ମୁଁ ନିଜେ ଆସି ଦେଖିବା ପାଇଁ, ବିକଜ୍ ମୁଁ ଚାହୁଁଛି ଯେ ଲୋକମାନେ ଦେଖନ୍ତୁ ଏଇ ଫିଲ୍ମଟିକୁ, ଚୁମ୍କି ସେତୁ ପାଣିରେ ବୁଡ଼ିବ ନାହିଁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।